ମରୀଚିକା ପଛରେ ଧାଇଁ ଧାଇଁ ନିଜର ବହୁମୂଲ୍ୟ ସମୟ ନଷ୍ଟ କରିବା ଅପେକ୍ଷା ବାସ୍ତବତାକୁ ମାନି ନେବା ହଜାରେ ଗୁଣରେ ଭଲ। ମଣିଷ ନିଜର କର୍ମରେ ମହାନ ହୋଇଥାଏ, ନିଜ ଜନ୍ମରେ କେବେ ସେ ମହାନ ହୋଇନଥାଏ। ଦେଖୁନାହାନ୍ତି, ସେହି ମହାଭାରତରେ ମହାନ ମହାନ ବୀର ଥାଇକି ବି ଅଭିମନ୍ୟୁ ସର୍ବଶ୍ରେଷ୍ଠ ଯୋଦ୍ଧା ଭାବରେ ପରିଣତ ହୋଇଥିଲେ। କାହିଁକି ନା ସେ ନିଜର କର୍ମକୁ ମହାନ ଭାବିଥିଲେ, ଆଉ ନିଜର ମୃତ୍ୟୁକୁ ବି ଆପଣାଇଥିଲେ। ସେ ଜାଣିଥିଲେ ଜନ୍ମ ମୃତ୍ୟୁ ଭଗବାନଙ୍କର କାଳଚକ୍ର, ଆଉ ସେ ଜନ୍ମ ମୃତ୍ୟୁ ଭିତରେ ନିଜର କର୍ମକୁ ସଠିକ୍ କଲେ ହିଁ ମୁଁ ଭଗବାନଙ୍କୁ ପାଇପାରିବି। ଭାଗ୍ୟର ପରିବର୍ତ୍ତନ ସମୟ ଅନୁସାରେ ହୋଇଥାଏ। କେତେବେଳେ କାହାର ଭାଗ୍ୟ କେଉଁଠି ବଦଳିଯିବ କେହି ବି ଜାଣନ୍ତି ନାହିଁ। ତେଣୁ ସମୟକୁ ଅପବ୍ୟବହାର ନ କରି ଯେଉଁ ସମୟରେ ଯାହା କରିବା ଆବଶ୍ୟକ ତାହା ଅବଶ୍ୟ ଆପଣ କରନ୍ତୁ। ଆପଣଙ୍କର ସମୟ ଯଦି ଭଲ ଚାଲିଛି ନା, କେବେ ଗର୍ବ କରନ୍ତୁ ନାହିଁ। କାରଣ ଭଗବାନ କେବେ ଗର୍ବକୁ ସହିପାରିବେ ନାହିଁ। ଯଦି ଆପଣଙ୍କ ସମୟ ଖରାପ ଚାଲିଛି ନା, କେବେ ଦୁଃଖ କରନ୍ତୁ ନାହିଁ। କାରଣ ସୁଖ ଦୁଃଖ ଲାଗିକି ରହିବା ବେଳେ ଦୁଃଖ ଆସିପାରେ, ସୁଖ ବି ଆସିପାରେ। ତ ଏସବୁକୁ ସମାନ ଭାବି ଭଗବାନଙ୍କୁ ସବୁ ଅର୍ପଣ କରନ୍ତୁ। ଦେଖିବେ ଜୀବନରେ ନିଶ୍ଚିନ୍ତ ଖୁସିରେ ରହିବେ। ଜୟ ଜଗନ୍ନାଥ ସାଙ୍ଗମାନେ।